ହଉଛି ପ୍ରେମ କରିବାରେ ଇଚ୍ଛା ଦିଅଛି କେଦାର ଗୌରୀ ହୁ ପ୍ରେମ କରିବାରେ ଇଚ୍ଛା ଦିଅଛି କେଦାର ଗୌରୀ ହୁ ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କିଲାପ ରହିଛି କୁହ କେହି ଜଣେ ଏଠି ନୁହେଁ ନିଜର ଉପରେ ହସ ଭିତରେ ବିଷ ସମସ୍ତେ ଏଠି ସ୍ୱାର୍ଥପର ଟଙ୍କା ଥିଲେ ଏଠି କରିବେ ନିଜର ଟଙ୍କା ସରିଗଲେ କରିବେ ପର ଏ ହଉଛି ଆଜିକାଲିକା ଝିଅଙ୍କ ଲଭ୍ ବ୍ୟବହାର ଆଜିର ତାଜା ଖବର ୟେସ୍ এটা কোন ছিল আমি কিছু বুঝি পারিনি গোটে পছপটু আসিলা ঠেলিলে পুরা আগুକୁ ষଣ୍ଢ ଭଳିଆ ମାଡ଼ିଗଲା ପ୍ରୋଗ୍ରାମ ଯିବା ପୂର୍ବରୁ ଏକ ସୂଚନା ଯାତ୍ରା କମିଟି ତରଫରୁ ଏକ ସୂଚନା ଯେଉଁ ଦର୍ଶକମାନେ ଦୁଇଟି ଚେୟାରରେ ବସୁଛନ୍ତି ଦୟାକରି ଗୋଟିଏ ଚେୟାରରେ ବସନ୍ତୁ ଆଉ ଗୋଟିଏ ଚେୟାର ଛାଡ଼ି ଦିଅନ୍ତୁ ଅନେକ ଦର୍ଶକ ବନ୍ଧୁମାନେ ଟିକେଟ କାଟି ବାହାରେ ଠିଆ ହେଇଛନ୍ତି ସେଥିପାଇଁ ଅନୁରୋଧ ଗୋଟିଏ ଚେୟାର ହିଁ ବସନ୍ତୁ ଧନ୍ୟବାଦ।